ନରେନ୍ଦ୍ର ମୋଦି ରାସ୍ତାରେ ଗସ୍ତ କରୁଥିବା ସମୟରେ ଯେଉଁଭଳି ଭାବରେ ଫ୍ଲାଇଓଭର ଠାରେ ତାଙ୍କୁ ଅଟକାଗଲା, ଆନ୍ଦୋଳନକାରୀମାନେ ତାଙ୍କ ଗାଡ଼ିକୁ ଘେରିକି ରହିଲେ, ପ୍ରଧାନମନ୍ତ୍ରୀଙ୍କୁ 20ରୁ 25 ମିନିଟ୍ ସେଠି ଅଟକ ରହିବାକୁ ପଡ଼ିଲା, ଆଗକୁ ଯାଇପାରିଲେ ନାହିଁ। ପରବର୍ତ୍ତୀ କାଳରେ ପୁଣି ଦିଲ୍ଲୀ ଫେରିବାକୁ ପଡ଼ିଲା। ଆଉ ଆନ୍ଦୋଳନକାରୀମାନଙ୍କ ସହିତ ପଞ୍ଜାବ ପୋଲିସ ଅଧିକାରୀମାନେ ଚା ପିଉଥିବାର ଦୃଶ୍ୟ, କଥା ହେଉଥିବାର ଦୃଶ୍ୟ, ଥଟ୍ଟା ଟାପରା କରୁଥିବାର ଦୃଶ୍ୟ ଗଣମାଧ୍ୟମରେ ଆସିଲା। ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ନିନ୍ଦନୀୟ ଘଟଣା। ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ସାମ୍ବିଧାନିକ ଅଧିକାରୀ ଏବଂ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଅଧିକାରୀ। ଯେଉଁଭଳି ଭାବରେ ତାଙ୍କ ସୁରକ୍ଷାର ଡିଟେଲିଂ କରିବା ଉଚିତ, ପଞ୍ଜାବ ସରକାର ସେଭଳି ଡିଟେଲିଂ କରିନଥିଲେ। ଯେକୌଣସି କାର୍ଯ୍ୟକ୍ରମରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଆନ୍ତି, ତାଙ୍କର ସୁରକ୍ଷା ଲୋକାଲ ପୋଲିସ, ରାଜ୍ୟ ପୋଲିସ କରିଥାଏ ଏବଂ ରାସ୍ତାର ସାନିଟାଇଜେସନ, କୋଉ ପଟେ ଯିବେ, ରୁଟ୍ ଚାର୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଇଏ ସବୁ ଷ୍ଟେଟ୍ ପୋଲିସ କରିବା ଉଚିତ ଏବଂ ପଞ୍ଜାବ ପୋଲିସ ଉପରେ ସେଇ ଦାୟିତ୍ୱ ଥିଲା। ପ୍ରୋଟୋକଲ ଦୃଷ୍ଟିରୁ ପଞ୍ଜାବ ପୋଲିସ ସମ୍ପୂର୍ଣ୍ଣ ଭାବରେ ଏଟାକୁ ତାଙ୍କ ରାସ୍ତାକୁ ସାନିଟାଇଜ କରିବାର ଥିଲା। ଯେତେବେଳେ ଡିସିସନ ହେଲା ଯେ ରାସ୍ତାରେ ଯିବେ, ସେତେବେଳେ ପଞ୍ଜାବ ପୋଲିସ ଙ୍କ ତରଫରୁ, ଡିଜିପିଙ୍କ ତରଫରୁ କ୍ଲିୟରାନ୍ସ ମଧ୍ୟ ପିଏମ୍ ସିକ୍ୟୁରିଟି ଟିମ୍କୁ ଦିଆଗଲା। କିନ୍ତୁ ପରବର୍ତ୍ତୀ କାଳରେ ଫ୍ଲାଇଓଭରରେ ପ୍ରଧାନମନ୍ତ୍ରୀଙ୍କୁ 20ରୁ 25 ମିନିଟ୍ ଅଟକ ରହିବାକୁ ପଡ଼ିଲା, ଯୋଉଥିରେ ଆନ୍ଦୋଳନକାରୀମାନେ ତାଙ୍କ ଗାଡ଼ିରୁ 6-7 ଫୁଟ ଦୂରରେ ମାତ୍ର ଥିଲେ। ଆଉ ଫିରୋଜପୁର ହେଉଛି ପାକିସ୍ତାନ ବର୍ଡରଠୁ ମାତ୍ର 20 କିଲୋମିଟର। ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ପାକିସ୍ତାନର ଡ୍ରୋନ୍ ସେ ଅଞ୍ଚଳରେ ଉଡ଼େ। ଆମେ ଜାଣିଛେ ଯେ ଯୋଉ ବ୍ୟାଲିଷ୍ଟିକ୍ ମିସାଇଲ୍ସ ରହିଛି ପାକିସ୍ତାନ ପାଖରେ, ସିଏ ବହୁତ ସହଜରେ 20, 25, 30, 50 କିଲୋମିଟର ଦୂରକୁ ମଧ୍ୟ ସେ କ୍ଷେପଣାସ୍ତ୍ର ଆସିପାରିବ ଭାରତ ଆଡ଼ିକି। ତ ଏଭଳି ଗୋଟେ ସୁରକ୍ଷା ଦୃଷ୍ଟିରୁ